ହ୍ୟାଲୋ ସାଙ୍ଗମାନେ, ସ୍ତ୍ରୀର ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ରାତି ପାଇଁ ବନେଇଥିବା ରୁଟି ଆଉ ପାଳ ଛତୁ ଆଳୁର ଗୋଟିଏ ରେସିପି ଦେଖାଇବି। ଖାଇବାକୁ ଚଟପଟା ଲାଗିବା ସହିତ ଏହାକୁ ବନେଇବାକୁ ବହୁତ ସହଜ ହୋଇଥାଏ। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ଏବେ ଛତୁ ଆଳୁ ତରକାରୀ ବନିଯାଇଛି। କେତେ ସୁନ୍ଦର ଦେଖାଯାଉଛି। ଏହାକୁ ବନେଇବା ପରେ ଆଗ ମୁଁ ଅଟା ଟିକେ ରୁଟି ପାଇଁ ଚକଟି ଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗୋଟେ କଡ଼େଇରେ ଅଟା 4-5 ଚାମଚ ନେଇଛି। ଏଥିରେ ମୁଁ ଅଳ୍ପ ଲୁଣ ଟିକିଏ ପକାଇକିରି ଏହାକୁ ଗୋଳେଇ ଦେଇଛି। ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ମୁଁ ଏହାକୁ ମିଶାଇ ଦେଇଛି। ଏହାକୁ ଭଲ ଭାବରେ ଚକଟିକିରି ମୁଁ ରଖିଦେଇଛି। ଦେଖନ୍ତୁ, ବର୍ତ୍ତମାନ ମୋର ଏବେ ଅଟା ଚକଟା ହେଇଗଲା। ମୁଁ ଏହାକୁ କିଛି ସମୟ ପାଇଁ ଗୋଟେ ପ୍ଲେଟ୍ ଘୋଡ଼େଇକିରି ରଖିଦେଇଛି। ଏବେ ବର୍ତ୍ତମାନ ଛତୁକୁ ସଫା କରିବା ପାଇଁ ମୁଁ ଅଳ୍ପ ହଳଦୀ ଗୁଣ୍ଡ ପକାଇ ପାଣିରେ ଭଲ ଭାବରେ ସଫା କରି ଧୋଇଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଛତୁ ଗୁଡ଼ାକୁ ହଳଦୀ ପାଣିରେ ବତୁରେଇ ଦେଇଛି। ଏହାକୁ ସଫା କରିଦେଇକିରି ଖଣ୍ଡ ଖଣ୍ଡ କରି ରଖିଦେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଏବେ ଏହାକୁ ଖଣ୍ଡ ଖଣ୍ଡ କରି ଗଡ଼ି କରି ରଖିଦେଲି। ଭଲ ଭାବରେ ସଫା କରି ହଳଦୀ ପାଣିରେ ଧୋଇଦେଲି, ଖଣ୍ଡ ଖଣ୍ଡ କରି ରଖିଦେଲି। ବର୍ତ୍ତମାନ ଏହାକୁ ମୁଁ ମସଲା ଏବେ ଆଡ଼୍ କରିବି। ଜିରା, ଧନିଆ, ଅଦା, ରସୁଣ, ଡାଲଚିନି, ଅନାସୀ ଫୁଲ, ପିଆଜକୁ ଆକୁ ବାଟିକି ପେଷ୍ଟ କରି ରଖିଦେଲି। ବର୍ତ୍ତମାନ ଏବେ କଡ଼େଇ ବସେଇକି ଅଳ୍ପ ସୋରିଷ ତେଲ ପକାଇଦେଲି, ଜିରା ଫୁଟଣ ପକାଇଦେଲି। ଏଥିରେ କାଟିକି ରଖିଥିବା ପିଆଜକୁ ପକାଇଦେଲି। ପିଆଜ ଲାଲ ହୋଇ ଭାଜି ହେଇ ଆସିଲା ପର୍ଯ୍ୟନ୍ତ ମୁଁ ଏହାକୁ ଭାଜିବି। ଏପଟେ ଆଳୁ ସିଝେଇକିରି ବର୍ତ୍ତମାନ ଛଡ଼େଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ପିଆଜ ଏବେ ଭାଜି ହେଇଗଲାଣି। ଗୋଟିଏ ଟମାଟୋକୁ କାଟିକି ପକାଇଦେଲି। ବର୍ତ୍ତମାନ ଟମାଟୋ ଏବେ ଭାଜି ହେଇଗଲା, ପିଆଜରେ ମିଶିକିରି ଭାଜେଇଦେଲି। ବାଟିକି ରଖିଥିବାକୁ ମସଲାକୁ ମଧ୍ୟ ଦେଇଦେଲି। ଭଲ ଭାବରେ ଏହାକୁ ଗୋଳେଇକି ଭାଜିଦେଲି। ଦେଖନ୍ତୁ, ଏବେ ମୁଁ ମସଲାକୁ ଭଲ ଭାବରେ ଏବେ ଭାଜିଦେଲି। ମସଲା ଅଳ୍ପ ଆଞ୍ଚରେ ଭାଜିଦେଲି। ଏବେ ଏଥିରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପକାଇଦେଲି ଅଳ୍ପ। ଏହାକୁ ଭଲ ଭାବରେ ଭାଜିଦେଲି। ଦେଖନ୍ତୁ, ଏବେ ଭଲ ଭାବରେ ଭାଜି ହେଇଛି। ଏଥିରେ ଆଉ ଅଳ୍ପ ଗରମ ପାଣି ଦେଇକିରି ଭଲ ଭାବରେ ଏହାକୁ ମସଲାଟାକୁ ଭାଜିଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲାଲ ହେଇକିରି ମସଲା ଏବେ ଭାଜି ହେଇଯାଇଛି। ବର୍ତ୍ତମାନ ଧୋଇକି ରଖିଥିବା ଛତୁକୁ ଏହାକୁ ଏ ମସଲାରେ ଭଲ ଭାବରେ ଭାଜିଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଏବେ ଛତୁ ଭାଜି ହେଇଛି। ଏବେ ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଭଲ ଭାବରେ ଏହାକୁ ମିଶାଇଦେଲି। କାଟିକି ରଖିଥିବା ଆଳୁକୁ ଏବେ ପକାଇଦେଲି। ଦେଖନ୍ତୁ, ଏବେ ଆଳୁ ମଧ୍ୟ ମୁଁ ଏଇ ଛତୁ ମସଲାରେ ମିଶାଇଦେଲି। ଏବେ ମିଟ୍ ମସଲାକୁ ମଧ୍ୟ ଟିକିଏ ପକାଇଦେଲି। ବର୍ତ୍ତମାନ କେତେ ସୁନ୍ଦର ଭାବରେ ମିଶିଯାଇଛି। ପାଖରେ ରଖିଥିବା ଗରମ ପାଣି ମଧ୍ୟ ଦେଇଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏବେ ଆମର ଛତୁ ତରକାରୀ ବନିଗଲା। ମଟନ୍ ତରକାରୀ ପରି ଦେଖାଯାଉଛି, ମଟନ୍ ତରକାରୀ ପରି ବାସ୍ନା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏଭଳି ଆପଣମାନେ ନିଶ୍ଚିତ ବନେଇବେ। ଆପଣ କିପରି ବନେଇଥିବେ, ଏଇଭଳି ନିଶ୍ଚିତ ଛତୁ ଆଳୁକୁ ବନାନ୍ତୁ। ଏହିପରି ଛତୁ ଆଳୁ ବନେଇଲେ ଆପଣମାନେ ଭଲ ଲାଗିଥିଲେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟରେ ଜଣାଇବେ କିପରି ହୋଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଛତୁ ତରକାରୀ ବନିଯାଇଛି। ଏବେ ଚାଲନ୍ତୁ, ରୁଟିକୁ ଆମେ ଏବେ ବନେଇଦେବା। ଏବେ ରୁଟି ପୁରା ମୋର ଅଟା ଗୁଳା ପୁରା ସଫ୍ଟ ହେଇ ଅଛି। ବର୍ତ୍ତମାନ ଆଉ ଟିକିଏ ମୁଁ ଏହାକୁ ଭଲ ଭାବରେ ଟିକିଏ ଚକଟି ଦେଲି, ଏହାକୁ ଗୁଳା ବନେଇଦେଲି। ବର୍ତ୍ତମାନ ମୁଁ ଏବେ ଏହାକୁ ରୁଟି ବନେଇ ଦେଉଛି। ଅଳ୍ପ ଚୁନା ପକାଇ ପକାଇ ଏହାକୁ ଭଲ ଭାବରେ ମୁଁ ଏହାକୁ ବେଲି ଦେଲି। ଦେଖନ୍ତୁ, ତଳେ ଅଟା ନ ଲାଗିବା ପାଇଁ ମୁଁ ଭଲ ଭାବରେ ଶୁଖିଲା ଚୁନା ପକାଇ ପକାଇ ଏହାକୁ ବେଲି ଦେଇଛି। ବର୍ତ୍ତମାନ ମୁଁ ଏବେ ରୁଟି ମୋର ବେଲା ହେଇଗଲା। ଆଉ ଗୋଟିଏ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଗୋଟିଏ ରୁଟି ବେଲିକିରି। ଦେଖନ୍ତୁ, ଏହିପରି ଆପଣମାନେ ମଧ୍ୟ ରୁଟିକୁ ବେଲିବେ। ଏହିପରି ରୁଟି ବନେଇଲେ ଭଲ ସ୍ମୁଥ୍ ହେଇକିରି ରୁଟି ଗୁଡ଼ିକ ଫୁଲିବ। କେତେ ସୁନ୍ଦର ଭାବରେ ରୁଟି ମୋର ଏବେ ବନିଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ରୁଟିକୁ ମୁଁ ଏବେ ରେଡ଼ି କରିଦେଲି। ଏଇଭଳି ଦୁଇ ଚାରିଟି ରୁଟି ମୁଁ ଏବେ ବେଲି ଦେଇଛି। ଆପଣମାନେ ମଧ୍ୟ ଏଇଭଳି ରୁଟି ଆଉ ପାଳ ଛତୁ ତରକାରୀ ରାତି ପାଇଁ ବନାନ୍ତୁ। ନିଶ୍ଚିତ ଭଲ ଲାଗିବ। ଆପଣମାନେ କିପରି ଲାଗିବେ, ରେସିପି କିପରି ଲାଗିଲା ମୋତେ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୋର ଏବେ ରୁଟି ବେଲା ସରିଯାଇଛି। ଏବେ ତାୱା ବସେଇବି, ସେକିଦେବା। ରୁଟି ଗୁଡ଼ାକ ଏପଟ ସେପଟ କରି ଦୁଇ ଚାରିଥର ଓଲଟେଇ ଦେଲି। ଏହିପରି ସେକିଲେ ସାଙ୍ଗମାନେ, ରୁଟି ଗୁଡ଼ାକ ଭଲ ଭାବରେ ଫୁଲିଥାଏ। ଅଳ୍ପ ଆଞ୍ଚରେ ଅଳ୍ପ ଅଳ୍ପ ଭାଜିଦେବି। ପରେ ଏହାକୁ ରୁଟି ସେକାରେ ସେକିଦେଲେ ଏହାକୁ ଭଲ ଭାବରେ ଫୁଲିଥାଏ। ଦେଖନ୍ତୁ ସାଙ୍ଗମାନେ, କିପରି ମୋର ଏବେ ରୁଟି ଗୁଡ଼ାକ ଫୁଲି ଯାଇଛି। ଏହିପରି ରୁଟି ଗୁଡ଼ାକ କରିବ ସାଙ୍ଗମାନେ, ବହୁତ ଭଲରେ ଫୁଲୁଛି। ଏଭଳି ରୁଟି ଆପଣମାନେ ମଧ୍ୟ ନିଶ୍ଚିତ ବନେଇବେ। ଅଳ୍ପ ତାୱାରେ, ଅଳ୍ପ ଆଞ୍ଚରେ ତାୱା ବସେଇକିରି ଅଳ୍ପ ଅଳ୍ପ ଆଗ ଭାଜିଦେବା, ତାପରେ ରୁଟି ସେକାରେ ସେକିଦେବା। ଏଇଭଳି କଲେ ନିଶ୍ଚିତ ଆପଣମାନଙ୍କର ମଧ୍ୟ ରୁଟି ଗୁଡ଼ାକ ଫୁଲିବ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୋ ରୁଟି ଏବେ ସବୁ ହେଇଯାଇଛି। କେତେ ସୁନ୍ଦର ଭାବରେ ଫୁଲିକି ରୁଟି ଗୁଡ଼ାକ ବନେଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ରୁଟି ରେଡ଼ି ହେଇଗଲା। କେତେ ସ୍ମୁଥ୍ ଦେଖାଯାଉଛି। ବର୍ତ୍ତମାନ ଛତୁ ତରକାରୀ ରୁଟି କିପରି ହେଇଛି ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ହେଇଛି। ଆଜି ପାଇଁ ରହିଲି।